સુરત ઓડિયા ન્યૂઝ સુરતરી ઓડિયાંકર સ્વર દુઈદિનિયા સુરત ગ્રસ્તરે આસીતિલે કેન્દ્રમંત્રી ધર્મેન્દ્ર પ્રધાન ઇજ ગ્રસ્તર પ્રથમ દિનરે એરપોર્ટરે અવતરણ પરે સુરત ઓડિયા સમાજ તરફરુ તાંકુ એક ભવ્ય સ્વાગત સંબોધન જણાયેથિલા તત્પરે ઓએનજીસી ગેસ્ટ હાઉસ પરિસરરે શ્રી પ્રધાન વૃક્ષારોપણ કરીથિલે ପୂର୍ବୋଦୟରୁ ହେବ ନୂଆ ଭାରତର ସର୍ବୋଦୟ ସୁରତ ସ୍ଥିତ ଦ ଗ୍ରାଣ୍ଡ ଭଗବତୀ ହୋଟେଲଠାରେ ଟେକ୍ସଟାଇଲ ଏବଂ ପ୍ଲାଷ୍ଟିକ ଇନଭେଷ୍ଟମେଣ୍ଟ କନକ୍ଲେଭରେ ଯୋଗ ଦେଇ ଓଡ଼ିଶାରେ ନିବେଶ ସହ ଉଦ୍ୟୋଗ ସ୍ଥାପନ ପାଇଁ ଉଦ୍ୟୋଗପତିମାନଙ୍କୁ ଆଗ୍ରହ କରିଥିଲେ। ପରେ ଇଣ୍ଡୋର ଷ୍ଟାଡିୟମଠାରେ ଏକ ଜୁଏଲେରୀ ଶୋକୁ ଉଦ୍ଘାଟନ କରିଥିଲେ। ତତ୍ପରେ ସରସାଣା ସ୍ଥିତ ହଲ୍ଠାରେ ଆୟୋଜିତ ଓଡ଼ିଶା ପର୍ବକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଶ୍ରୀ ପ୍ରଧାନଙ୍କ ସହ ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ଭାଇ ରୂପାଣୀ ଏବଂ ସୁରତ ତଥା ସୁରତ ଜିଲ୍ଲାର ସମସ୍ତ ବିଧାୟକ ସାଂସଦମାନେ ଯୋଗ ଦେଇଥିଲେ। ସୁରତ ସରସାଣାରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, ସୁରତ ଓଡ଼ିଆ ନ୍ୟୁଜ୍, ସୁରତ। ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍ ସୁରତରେ ଓଡ଼ିଆଙ୍କର।